ମୁଁ ଯାଇଥିଲି ତ୍ରିବେଣୀ ଯାତ୍ରା ବୁଡ଼ ପକେଇବାକୁ ଜଗତସିଂହପୁର। ସେଠି ବହୁତ ଲୋକ ଆସୁଥିଲେ ତ୍ରିବେଣୀରେ ବୁଡ଼ ପକେଇବାକୁ ନଈରେ। ଆମେ ନଈରେ ବୁଡ଼ ପକେଇଲୁ। ବୁଡ଼ ପକେଇ ସାରିକି ଅଧିଆ ପଇଲି ମୁଁ। ସେଠି ଠାକୁର ଆସିକି ଉପରେ ଚଢ଼ିକି ଯିବେ। ଯାହା ଉପରେ ଚଢ଼ିକି ଯିବେ କି ଗୋଡ଼ ବାଜିବ ଭଲ ହେଇଥାଏ। ମୋ ଉପରେ ବି ଚଢ଼ିକି ଯାଇଥିଲା ଠାକୁର। ମୋ ଉପରେ 2 ମିନିଟ୍ ଭଳିଆ ରହିଲେ। ଠାକୁର ରହିଲେ ମୋ ଉପରେ। ଯେ ଯାହାର ମାନସିକ ଥିବ ସେଠି ଯାଇକି ବୁଡ଼ ପକେଇ ପାରିବେ। ମୋର ତ 4-5 ବର୍ଷ ହେଇଯିବ ଯାଇପାରୁନଥିଲି। ଯେତେ ଡାକୁଥିଲେ ବି ମୁଁ ଯାଇପାରୁନଥିଲି। ଏଇ ବର୍ଷ ହିଁ ଡୋରି ଲାଗିଲା ଠାକୁରଙ୍କର। ମୁଁ ଏଇ ବର୍ଷ ଯାଇଥିଲି, ବୁଡ଼ ପକେଇଲି, ଅଧିଆ ପଇଲି ସେଠି ଠାକୁରଙ୍କ ପାଖରେ, ମାନସିକ କଲି। ଠାକୁର ଯଦି ମାନସିକ ମୋର ପୂରଣ କରିବେ ପୁଣି ଆର ବର୍ଷ ଯିବି। ମାନସିକ କରିବେ, ଯେ ଯାହାର ମାନସିକ କରିପାରିବ। କିଏ ସନ୍ତାନ ସନ୍ତାନୀ ପାଇଁ ମାନସିକ କରିବ, କାହା ଦେହ ମୁଣ୍ଡ ଭଲ ରହୁନେଇ ସିଏ ମାନସିକ କରିପାରିବେ, ବୁଡ଼ ପକେଇ ପାରିବେ। ବହୁତ ଲୋକ ଆସୁଥାନ୍ତି। ବହୁତ ଲୋକଙ୍କର ବି ମାନସିକ ବହୁତ ପୂରଣ ହେଇଛି। ମୋର ବି ବିଶ୍ୱାସ ଅଛି ମୋର ବି ମାନସିକ ଭଗବାନ ପୂରଣ କରିବେ। ଭଗବାନଙ୍କ ଡୋରି ଲାଗିଲା ବେଲେ ମୁଁ ତ ଯାଇପାରିଲି। ତେଣିକି ଭଗବାନଙ୍କ ଇଚ୍ଛା। କେତେ ଲୋକ ଯାଉଛନ୍ତି, ଲୋକଙ୍କ ଉପରେ ଚଢ଼ି ଚଢ଼ି ଯାଉଛନ୍ତି। ଓ ଭଗବାନଙ୍କ ନୀଳା। ଭଗବାନ ସେଠି ରହିବେ। ପ୍ରଭୁ ରହିକି ସେଠି ଗାଧେଇବେ ସ୍ନାନ କରି ସାରିକି। ତାପରେ ତାଙ୍କର ପୂଜା ଆରମ୍ଭ ହବ। ଲୋକ ସେଠି ଯେ ଯାହା ମାନସିକ ପୂରଣ ହବ ସେଠି ପୂଜା କରିବେ। ସେଠି ସବୁ ପଡ଼ିଥାଏ ଚାଟ୍, ଗୁପଚୁପ୍, ଗୋଲାପ ଅଛି। ଲୋକ କୁଆଡ଼ୁ ବି ଲୋକ ଆସିଥାନ୍ତି। ପାଖାପାଖିରୁ ବି ଲୋକ ଥାଆନ୍ତି। ବହୁତ ଦୂର ଦୂର ଜାଗାରୁ ବି ଆସିଥାନ୍ତି। ଯାହାର ରିଲେଟିଭ୍ ସବୁ ଅଛନ୍ତି ପାଖାପାଖି ସେ ରୁହନ୍ତି ଆସିକି। ମୁଁ ବି ଯାଇଥିଲି। ମୋ ସାଙ୍ଗ ଘର ସେଇଠି। ସାଙ୍ଗ ଘର ପାଖରେ ନଦୀଟା, ସେଇ ନଦୀରେ ବୁଡ଼ ପକେଇଥିଲି। ଆଉ କ'ଣ କହିବି, ବହୁତ ଲୋକ ଦେଖୁଛନ୍ତି। କୁଆଡ଼ୁ ଲୋକ। କୁହୁଡ଼ି ବି ବହୁତ ହେଇଛି। ଆମେ ରାତି 4ଟାରୁ ଯାଇଥିଲୁ। କୁହୁଡ଼ି ବହୁତ ଜୋର ହେଇଛି। ଠିକ୍ 8ଟା 8:30 ଟାଇମ୍ରେ ସବୁ 8ଟା 8:30 ଟାଇମ୍ରେ ଠାକୁର ଆସିଲେ। ତଥାପି ଆମେ ପ୍ରାୟ ଘଣ୍ଟେ 1.5 ଘଣ୍ଟା ପାଖାପାଖି ଅଧିଆ ପଡ଼ିଥିଲୁ। ବହୁତ ଲୋକ। ଯେ ଯାହାର ମାନସିକ ପୂରଣ ହେଇଯାଇଛି ସେ ସବୁ ଛୁଆ